କହିବି। ହୁଁ। ଆମର ପ୍ରୋଜେକ୍ଟ ହେଉଛି ୱେଷ୍ଟ ୱାଟର ଟ୍ରିଟମେଣ୍ଟ। ଏହି ପ୍ରୋଜେକ୍ଟ ସମୃଦ୍ଧ ଭାରତକୁ ଯାଉଛି। ମୁଁ ଲାଡ଼େ ସୁମନ୍ତ କୁମାର। ମୁଁ ରାଜୁ ସୌରଭ। ମୁଁ ସୁନୀଲ କୁମାର। ଆଜିର ଆମର ଏହି ପ୍ରୋଜେକ୍ଟ ହେଉଛି ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ। ଆଜି ସାରା ବିଶ୍ୱର ମୁଖ୍ୟ ସମସ୍ୟା ହେଉଛି ଜନସଂଖ୍ୟା ବିସ୍ଫୋରଣ। ବିଭିନ୍ନ କାରଣରୁ ପୃଥିବୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି ଓ ପୃଥିବୀର ବିଭିନ୍ନ ଦିଗରେ ଜଳ ପ୍ରଦୂଷଣ କରିବାରେ ଲାଗିଛି। ସେଥିମଧ୍ୟରେ ମୂଳ ସମସ୍ୟା ହେଉଛି ଜଳ ପ୍ରଦୂଷଣ, ବିଭିନ୍ନ ବର୍ଦ୍ଧିତ ଜନସଂଖ୍ୟା, କୃଷି କାର୍ଯ୍ୟରେ ବହୁତ କୀଟନାଶକ ଓ ସାର ବ୍ୟତୀତ ପ୍ଲାଷ୍ଟିକ୍ ବ୍ୟବହାର ଜଳ ପ୍ରଦୂଷଣର ମୁଖ୍ୟ କାରଣ। ଆମର ଏହି ପ୍ରକଳ୍ପ କିପରି ପ୍ରଦୂଷିତ ହୋଇଥିବା, ଆମର ଏହି ପ୍ରକଳ୍ପ କିପରି ପ୍ରଦୂଷିତ ହୋଇଥିବା ଜଳକୁ ପୁଣି ଥରେ କାର୍ଯ୍ୟରେ ବିନିଯୋଗ କରିବାରେ ସେଥି ଉପରେ ପର୍ଯ୍ୟବସିତ। ଦେଖିପାରୁଥିବେ। ଆଉ ଥରେ କହ। ଆପଣମାନେ ଦେଖିପାରୁଥିବେ, ପ୍ରଦୂଷିତ ଜଳ କଳକାରଖାନା ଏବଂ ବିଭିନ୍ନ ବିଭିନ୍ନ ଗାଁ ଆଉ ଥରେ କହ। ବଡ଼ ବଡ଼ ସହର। କହ ହେଲା। ଆପଣମାନେ ଦେଖିପାରୁଥିବେ, ପ୍ରଦୂଷିତ ଜଳ କଳକାରଖାନା ଏବଂ ବିଭିନ୍ନ ସହର ଘରମାନଙ୍କରେ ଆସିଅଛି। ସେହି ପ୍ରଦୂଷିତ ଜଳ ସେହି ପ୍ରଦୂଷିତ ଜଳ ଆମେମାନେ ସଂରକ୍ଷିତ କରି ଗୋଟିଏ ଜାଗାରେ ରଖୁ। ତାପରେ କ'ଣ ମ୍ୟାମ୍? ସେହି ସଂରକ୍ଷିତ ଜଳକୁ ଆମେ ପ୍ରଥମେ ବଡ଼ ପଥରରୁ ଛୋଟ ପଥର, ଛୋଟ ପଥରରୁ କୋଇଲା, କୋଇଲାରୁ ମାଟି, ମାଟିରୁ ତୁଳା, ସେଥିମଧ୍ୟରେ ସେଥିରେ ଆମେ ଗୋଟିଏ ଟ୍ୟାଙ୍କରୁ ଶୁଦ୍ଧ ଜଳକୁ ରଖିଥାଉ। ତାହା ବିଭିନ୍ନ କୃଷି କାର୍ଯ୍ୟରେ ଓ ଲୁଗା ସଫାରେ, ଚାଷ କାର୍ଯ୍ୟରେ ବ୍ୟବହାର ହୁଏ। କେବଳ ରୋଷେଇ ବ୍ୟତୀତ ପିଇବା ପାଇଁ ଆମେ ବ୍ୟବହାର କରିପାରିବୁ ନା, ତାହା ବ୍ୟତୀତ ଆମେ ସବୁଠାରେ ବ୍ୟବହାର କରୁ।